ଉତ୍ତରାଖଣ୍ଡ ସ୍ଥିତ କେଦାରନାଥ ଧାମରେ ବର୍ଷର ପ୍ରଥମ ବରଫପାତ। ଧଳା ଚାଦରରେ ଢାଙ୍କି ହୋଇଛି ବାବାଙ୍କ କେଦାରନଗରୀ। ବରଫର ଦୃଶ୍ୟ ଖୁବ ଆକର୍ଷଣୀୟ ଲାଗୁଛି। ଆସ ଓଲି ଯୋଶୀମଠ ବଦ୍ରୀନାଥ ସମେତ ଗଙ୍ଗୋତ୍ରୀ ଧାମରେ ମଧ୍ୟ ବରଫପାତର ଚିତ୍ର ସାମ୍ନାକୁ ଆସିଛି। ସେପଟେ ବରଫପାତ ଯୋଗୁଁ ନିର୍ମାଣ କାର୍ଯ୍ୟରେ ବାଧା ଉପୁଜିଛି। ପ୍ରବଳ ବରଫପାତକୁ ଦୃଷ୍ଟିରେ ରଖି କେଦାରନାଥରେ ନିର୍ମାଣ କାମକୁ ବନ୍ଦ କରାଯାଇଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।